ବଟି ଆଜି ଯେମିତି ହେଲେ ବୋୟା କରିବା। ହଁ ମୁଁ ମୋ ଫ୍ରେଣ୍ଡ ଦୁଇ ଜଣଙ୍କୁ ଡାକୁଛି। ଆରେ କମା ଡାକିଲୁ ମତେ ଆଜି? ଆରେ ଆଜି ଆମେ ବୋୟା କରିବା। ଓକେ ଠିକ୍ ଅଛି, ଛିନ୍ଭିନ୍ କରିଦେବା। ଓକେ ଓକେ ଓକେ। ଘର ନାହିଁ, କୋଉଠି ଆଣି ପକେଇଦେବେ ହେରେ ହେରେ ଘର। ହାଲା ବଲ ବସ୍ ଲେଟ୍ସ ଗୋ। ଚେଞ୍ଚଟା କଣ ହେଲା ତା ଶୁଣି ଆସ। ତୁ ମୋ ହାତରୁ ବଞ୍ଚିଯିବ ଆର ତା ଟିମ୍ ଆହୁରି ଦୁଇ ଜଣ ଆସନ୍ତି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ। ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଜୟ ଜଗନ୍ନାଥ। ତାହେଲେ ତ ପେଣ୍ଟ ଘସିଗଲା ରେ, ଦେଖା ହେଲା।